ଯୁଗର କୈଳାସ ଦେଖିଛି କୁହ କିଏ ଭାଗ୍ୟ ନଥାଇ ଶୁଭଫଳ ପାଇଛି କୁହ କିଏ କଳି ଯୁଗର କୈଳାସ ଦେଖିଛି କୁହ କିଏ ଭାଗ୍ୟ ନଥାଇ ଶୁଭଫଳ ପାଇଛି କୁହ କିଏ ଦେଖିପାରିବ ସିଏ ରେ ପାଇପାରିବ ସିଏ ଡାକେ ଧବଳେଶ୍ୱରଙ୍କୁ ଯିଏ ଡାକେ ଧବଳେଶ୍ୱରଙ୍କୁ ଯିଏ ଡାକେ ଧବଳେଶ୍ୱରଙ୍କୁ ଯିଏ ଡାକେ ଧବଳେଶ୍ୱରଙ୍କୁ ଯିଏ କଳି ଯୁଗର କୈଳାସ ଦେଖିଛି କୁହ କିଏ ଭାଗ୍ୟ ନଥାଇ ଶୁଭଫଳ ପାଇଛି କୁହ କିଏ ଦେଖିପାରିବ ସିଏ ରେ ପାଇପାରିବ ସିଏ ଡାକେ ଧବଳେଶ୍ୱରଙ୍କୁ ଯିଏ ଡାକେ ଧବଳେଶ୍ୱରଙ୍କୁ ଯିଏ ଡାକେ ଧବଳେଶ୍ୱରଙ୍କୁ ଯିଏ ଡାକେ ଧବଳେଶ୍ୱରଙ୍କୁ ଯିଏ ଶୁଭଫଳ ପାଇଛି କୁହ କିଏ କଳି ଯୁଗର କୈଳାସ ଦେଖିଛି କୁହ କିଏ ଭାଗ୍ୟ ନଥାଇ ଶୁଭଫଳ ପାଇଛି କୁହ କିଏ ଦେଖିପାରିବ ସିଏ ରେ ପାଇପାରିବ ସିଏ ଡାକେ ଧବଳେଶ୍ୱରଙ୍କୁ ଯିଏ ଡାକେ ଧବଳେଶ୍ୱରଙ୍କୁ ଯିଏ